ଏ କରୋନା ସମୟରେ, ମହାମାରୀ ବ୍ୟାପିଥିବା ସମୟରେ, ଦୁର୍ଦ୍ଧର୍ଷ ଭୟଙ୍କର ରୂପରେ ଯେତେବେଳେ ବୀର ବିକଟାଳ ରୂପ ନେଇକିରି ଆସୁଛି, କେମିତି ରୂପରେ ଆସୁଛି ଭୂତାଣୁ? ଅର୍ଥ ଦେଖାଯାଉନି, ଦେଖାଯାଉନି, କିନ୍ତୁ ଭିତର କୋରେଇ ଦେଇ ଯାଉଛି ଆଜ୍ଞା। କୋଉଠି କଣ ପଶିଲା ତା ଠିକଣା ନାହିଁ। କେତେବେଳେ କାହା ଭିତରେ ପଶି କାହାକୁ ମାରୁଛି, ସେ ଠିକଣା ତାକୁ ଜଣା, ନହେଲେ ପ୍ରଭୁଙ୍କୁ ଜଣା ଆଜ୍ଞା। ତେଣୁ ଏଥିରେ ହାତ ଟେକି ଦେବା ଦରକାର। ମୁଁ ସଦାବେଳେ ସମସ୍ତଙ୍କୁ କହେ, ହାତ ଟେକି ଦିଅ। ହାତ ଟେକି ଦେଇ ଗୋଟେ ଗୀତ ଗାଇବା ଦରକାର। କଣ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଅଚିନ୍ତା। ନେବାଳ ବନ ପଦ୍ମବନର ହଂସ ମହାପୁରୁଷ ଅଚ୍ୟୁତାନନ୍ଦ, ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ, ଲେଖିଛନ୍ତି ଅଷ୍ଟଗୋଚରରେ। ଯଦି ତୁ ରଖିବା କଥା ରଖ, ଯଦି ନ ରଖିବୁ, ହାତ ଟେକିଦେଲି ପ୍ରଭୁ, ମତେ ବଞ୍ଚା। ସମଗ୍ର ବିଶ୍ୱ ଅତିକ୍ରାନ୍ତ କରିଛି, ପୁରା ବ୍ୟାପିକିରି ଅଛି, ବିସ୍ତୃତ ହେଇକିରି କରୋନା। ଘରୁ ବାହାରନି, ସଙ୍ଗରୋଧରେ ରହ, କ୍ୱାରେଣ୍ଟାଇନରେ ରହ ଏବଂ ମୁହଁରେ କଣ ବାନ୍ଧିବ? କନା ଖଣ୍ଡେ। କରୋନା ଭିତରେ କନା ଅଛି ଆଜ୍ଞା, ଟିକେ ତର୍ଜମା କରନ୍ତୁ। କରୋନା ନା ନାହିଁ, ପ୍ରଥମ ଅକ୍ଷର ଶେଷ ଅକ୍ଷର ଯୋଡ଼, କନା। କରୋନାର ଅବଲମ୍ବନ ହଉଛି କନା ଖଣ୍ଡେ। ତାପରେ କରୋନାର ଶେଷ ଅକ୍ଷର ପ୍ରଥମ ଅକ୍ଷର ଯୋଡ଼, ନାକ। କରୋନା, ନାକ। ନାକ ଭିତରେ କନା ବାନ୍ଧ, ନାକରେ କନା ବାନ୍ଧେ। ନାକ କଣ? ମଣିଷର ସବୁ ଅବୟବଠୁ ଶ୍ରେଷ୍ଠ ଅବୟବ ହଉଛି ନାକ। ନାକ ବାଟ ଦେଇ ଯାଉଛି ଆସୁଛି। କଣ ଯାଉଛି? ପ୍ରାଣ ଯାଉଛି ଆସୁଛି, ଜୀବନ ଯାଉଛି ଆସୁଛି। ନାକ ବାଟେ ପବନ ଯାଉଛି ଆସୁଛି। ଆପଣ ଦେହ ଖରାପ ହେଇଛନ୍ତି, ଡାକ୍ତରଖାନା ଗଲେ, ଡାକ୍ତର ଦେଖିଦେଲେ, ନାଡ଼ି ଦେଖିବେ, ହାତ ଦେଖିବେ, ଷ୍ଟେଥୋ ପକେଇବେ, ବୁଲେଇବେ, ହଲେଇବେ, ଏମିତି ଆଙ୍ଗୁଠି ରଖି ବାଡେଇବେ, ଯାହା କରିବା କଥା କରିବେ, କିଛି ଜାଣିପାରିବେ ନାହିଁ। ଶେଷରେ ଲାଷ୍ଟ ଆଟେମ୍ପ୍ଟ ହେଲା, ନାକରେ ଏମିତି ହାତ ମାରିବେ। ପବନ ଯାଉଛି? ଯଦି ଯାଉଛି, ହଁ। ଯଦି ନାହିଁ, ଏମିତି ହଲେଇଲେ ହଲେଇଲେ ଗୋଟେ ଧଳା ଲୁଗା ଉପରେ ଘୋଡେଇ ଦେଇ କହେ, "I am sorry." ନାକରୁ ଜଣା ପଡିବ ଅଛୁ କି ନାହିଁ। ନାକକୁ ଘୋଡେଇ ଦେ ରେ ବାପା, କନା ଖଣ୍ଡେ ଘୋଡେଇ ଦେ, କନା ଖଣ୍ଡେ ଘୋଡେଇ ଦେ। ଏ ତତ୍ଵ ଏଠେଇ ନାହିଁ, ଦେଉଳରେ ଅଛି। ନାକକୁ ଘୋଡେଇକିରି ଯିବ ପ୍ରସାଦ, ନାକକୁ ଘୋଡେଇକିରି ପ୍ରସାଦ ଆସିବ। ନାକ ଘୋଡିଆ କଥା କାହିଁ ସ୍ମରଣାତୀତ କାଳୁ ସେଠି ଅଛି। ଜଗନ୍ନାଥଙ୍କୁ ଟିକେ ଦେଖୁଥା, ଶିଖୁତା ଧନ। ପୂଜା ପଣ୍ଡା ପୂଜା କରୁଥିବେ ରତ୍ନ ସିଂହାସନ ତଳେ, ଏମିତି ଚୁଟି ରଖିଥିବେ, ପାଖରେ ଆସନ ପାଦ୍ୟ ସବୁ ଜିନିଷ ଥୁଆ ହେଇଥିବ, ଉପଚାର ଗୁଡାକ ପାଖରେ ସମସ୍ତେ ଥିବେ, ଜଳ ଆଣୁଥିବେ ହାତରେ। ପ୍ରତି ମୁହୂର୍ତ୍ତ "ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବ ବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟା ମମ ମାନସ ନିର୍ମଳ।" ଆଣୁଥିବେ ପାଣି, ପ୍ରତି ମୁହୂର୍ତ୍ତରେ ପାଣି ଟିକେ ଛୁଚୁଥିବେ, ପାଣି ଟିକେ ଛୁଚୁଥିବେ। ଅର୍ଥ ପ୍ରତି ମୁହୂର୍ତ୍ତ ମୁହୂର୍ତ୍ତ ହାତ ଧୋଇ ଦଉଥିବେ। ଯେ ବାରମ୍ବାର ହାତ ଧୋଇ ଦିଏ, ହାତ ତାର ଅଶୁଦ୍ଧ ହାତ ଶୁଦ୍ଧ ହେଇଯିବ, ଅଶୁଦ୍ଧ ହାତ ଶୁଦ୍ଧ ହେଇଯିବ। ହାତ ଧୁଆ ପଦ୍ଧତି ସେଇଠି ଶିଖିବେ ଆପଣ। ଚାରିଆଡ଼େ ଖାଁ ଖାଁ, ଚାରିଆଡ଼େ ଶୂନ, ଆକାଶ ଶୂନ, ପାତାଳ ଶୂନ, ହାତ ଶୂନ, ପାଟି ଶୂନ, ଦେଉଳ ଶୂନ, ଶୂନ୍ୟମୟ ଠାକୁର। ହାତର ବଳୟ ଦିଟା ଶୂନ, ପେଟଟା ଗ୍ଲୋବ ଆକୃତିର ଶୂନ। ସବୁଦିଙ୍କର ପାଦ ଅଛି, ରାମକୃଷ୍ଣଙ୍କର ପଦ୍ମ ପାଦ, ୟାଙ୍କ ପାଦଟା ଧରଣୀ ପାଦ। ଧରଣୀର ଆକାର ଶୂନ, ତେଣୁ ୟାଙ୍କର ପାଦ ହଉଛି ଧରଣୀ ପାଦ। ତେଣୁ ପାଦ ଦୁଇଟି ମଧ୍ୟ ଶୂନ, ପାଦ ଦୁଇଟି ମଧ୍ୟ ୟାଙ୍କର ଶୂନ ଆଜ୍ଞା। ଆଖି ଯୋଡାକ ମଧ୍ୟ ଶୂନ। କଣ କହୁଛନ୍ତି? ଶୂନ କରେ, ତୁ ନିଜକୁ ନିଜକୁ ଶୂନ କଲେ ପାଇବୁ। "Reduce yourself to zero." ମୋର ଗୋଟେ କ୍ୟାସେଟ୍ ବାହାରିଥିଲା ଆଜ୍ଞା 20-25 ବର୍ଷ ତଳେ। "Reduce yourself to zero, then you'll be hero." ନିଜକୁ ଶୂନ କର, ନିଜକୁ ଶୂନ କର। ତେଣୁ ଆମେ ଆମର ଅହଙ୍କାର ଶୂନ୍ୟ ହେଇ ତାଙ୍କୁ ଡାକିଲେ ପାଇବା ମା ବାପା ମାନେ।